ଡି ବ୍ରଦର୍ସ ଗଡ଼ରେ ପୋଲିସର ଖୋଲତାଡ଼, ବାହାରିଲା ବନ୍ଧୁକ, ଗୁଳି ଓ ଟଙ୍କା। ସିକ୍ରେଟ ଚାମ୍ବରରେ ଲୁଚାଇ ରଖିଥିଲା ବ୍ୟାପକ ଅସ୍ତ୍ରଶସ୍ତ୍ର। ବାଲିଘାଟ ମଦ ଦୋକାନରୁ କରୁଥିଲା ଦାଦାବଟି ଆଦାୟ। ଡି ବ୍ରଦର୍ସ କଳା ସାମ୍ରାଜ୍ୟରେ ଚଢ଼ଉ କରିଥିଲା କମିଶନରେଟ ପୋଲିସ। ବ୍ୟାପକ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ ଜବତ କରିଥିଲା ଲକ୍ଷାଧିକ ଟଙ୍କା। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା ପରେ ଘରୁ ବିପୁଳ ଜିନିଷ ଜବତ କରିଛି ପୋଲିସ। ଗତକାଲିଠାରୁ ଚାଲୁଥିବା ସର୍ଚ୍ଚ ଅପରେସନ ଆଜି ଶେଷ ହୋଇଛି। ସିକ୍ରେଟ ଚାମ୍ବରରେ ଲୁଚାଇ ରଖିଥିବା ତିନୋଟି ବନ୍ଧୁକ, ପାଞ୍ଚଟି ମାଗାଜିନ, 175 ଗୁଳି ସହ 16.5 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି ସମସ୍ତ ବନ୍ଧୁକ, ଗୁଳି କି ଟଙ୍କା ହେଉ, ସବୁକୁ ଲୁଚାଇ ରଖାଯାଇଥିଲା ଘରର ବିଭିନ୍ନ ସିଲିଂ ଭିତରେ। ବାଲିଘାଟ ମଦ ଦୋକାନରୁ ଲୋକ ଲଗାଇ ଦାଦାବଟି ଆଦାୟ କରୁଥିଲେ। ବଟି ଆଦାୟ ଓ ଅସ୍ତ୍ରଶସ୍ତ୍ର ରଖିବା ନେଇ ତଦନ୍ତ ଚାଲୁ ରହିଛି ବୋଲି ଡିସିପି ପ୍ରତୀକ ସିଂ ସବିଶେଷ ସୂଚନା ଦେଇଛନ୍ତି। ସେମାନଙ୍କ ପଚରା ଉଚରା ସମୟରେ ସୁଶୀଲ ଧଳ ସାମନ୍ତ ସେ ମାନିଲା କି ସେ ଘର ଭିତରେ ଆଉ କେତେ ଜାଗାରେ ବନ୍ଧୁକ ଗୁଳି ସବୁ ଲୁଚାଇଛି। ଅର୍ ତାପରେ ତାକୁ ଯେବେ ନିଆଗଲା ସେ ଆମକୁ ଦେଖାଇଲା କି କେଉଁ କେଉଁ ଜାଗାରେ ଲୁଚାଯାଇଛି। ଔର୍ ବହୁତ ସିକ୍ରେଟ କମ୍ପାର୍ଟମେଣ୍ଟ ଘର ଭିତରେ କରାଯାଇଥିଲା। ସର୍ଚ୍ଚ ଭିତରେ ବେଡ଼ରୁମ୍ରୁ ଆମକୁ ପୁଣି ସର୍ଚ୍ଚ ସମୟରେ କ୍ୟାଶ୍ ବି ବାହାରିଲା। ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହୋଇଥିଲା ଯେଉଁ ଆଜି ସରିଛି, ତା ଭିତରେ ତିନିଟି ଔର୍ ବନ୍ଧୁକ, ପିସ୍ଟଲ 9mm ଔର୍ 5 ମ୍ୟାଗଜିନ୍, ତା ଛଡ଼ା 175 ଲାଇଭ୍ ଆମ୍ୟୁନିସନ 9mm ପିସ୍ଟଲର ଆମକୁ ରିକଭର ହୋଇଛି। ୟା ସହିତ ଆମକୁ 16.5 ଲକ୍ଷ 16,50,000 କ୍ୟାଶ ବି ରିକଭରି ହୋଇଛି। 2016 ଯେତେବେଳେ ବି କମିଶନରେଟ ପୋଲିସ ଏହି ଧଳ ସାମନ୍ତଙ୍କ ସିଡିଏ 6 ଘରେ ରେଡ୍ ମାରିଛି, ପ୍ରତିଟି ସମୟରେ ମିଳୁଛି ବନ୍ଧୁକ, ଗୁଳି ଓ ଟଙ୍କା। 10 ଅଧିକ ବନ୍ଧୁକ ସହ ବହୁ ଗୁଳିକୁଳା ଜବତ କରିଥିଲା ପୋଲିସ। 16 ବନ୍ଧୁକ, 1,095 ରାଉଣ୍ଡ ଗୁଳି, 24 ମାଗାଜିନ, 16 ମୋବାଇଲ, 4 ମୋଟରସାଇକେଲକୁ ଜବତ ହୋଇଥିଲା। ଗତ 2 ଧରି ରିମାଣ୍ଡରେ ଥିବା ଦୁଇ ଭାଇଙ୍କୁ ଘରକୁ ନେଇ ସ୍ପଟରେ ହିଁ କରିଥିଲେ ପଚରା ଉଚରା। ଏହାପରେ ସୁଶୀଲ ଧଳସାମନ୍ତ ଦେଖାଇଥିଲା ସମସ୍ତ ସିକ୍ରେଟ ଚାମ୍ବରର ଠିକଣା। 2 ଧଳସାମନ୍ତ ପ୍ରଦର୍ଶକ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ମଧ୍ୟ ଗିରଫ ହୋଇଥିଲେ। ତେବେ ସବୁ ବନ୍ଧୁକ କାରବାର କାହା ଦ୍ୱାରା ହେଉଥିଲା ଓ ଜେଲ୍ ଭିତରେ ଦୁଇ ଭାଇ ରହିଥିବା ବେଳେ କିଏ ଏସବୁକୁ କରୁଥିଲା ଡିଲ୍, ସେ ସବୁକୁ ନେଇ ଏବେ ପୋଲିସ ଛାନଭିନ ଜାରି ରଖିଥିବା କହିଛନ୍ତି ଡିସିପି। ଜଣାପଡ଼ୁଛି କି ଡିଫରେଣ୍ଟ ଟାଇମ୍ସରେ ଏକ୍ସଟର୍ସନ ଆକ୍ଟିଭିଟିରେ ସେମାନେ ସଂଗ୍ରହ କରିଛନ୍ତି ଅର୍ ଘର ଭିତରେ ଆଣିକି ସେମାନେ କ୍ୟାଶ୍କୁ ଲୁଚାଇଛନ୍ତି। ଅର୍ ଆଜି ଆମର ସର୍ଚ୍ଚ ଅପରେସନ୍ କମ୍ପ୍ଲିଟ୍ ହୋଇଛି। ଇଏ ଇନଫର୍ମେସନ୍ ଅର୍ ଯେଉଁ ରିକଭରି ହୋଇଛି, ଇଏ ବେସିସ୍ ଉପରେ ଗୋଟେ ଆଉ ନୂଆ ଗୋଟେ କେସ୍ କରାଯିବ ଅର୍ ସବୁ କ୍ୟାଶ୍କୁ ସିଜର୍ କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରିବୁ। କଟକ କମିଶନରେଟ ପୋଲିସର ଏହି ବଡ଼ ଅପରେସନରେ ମିଳିଛି ବଡ଼ ସଫଳତା। ତେବେ ଧଳ ସାମନ୍ତଙ୍କ ଏହି ଗୁଳି ବାରୁଦ ଘଟଣାରେ ତଦନ୍ତ ସମୟରେ ଗୁଳି ବ୍ୟବସାୟୀ ଓ କିଛି ସହଯୋଗୀଙ୍କ ନୂଆ ଚେହେରା ଏବେ ପୋଲିସ ସାମ୍ନାକୁ ଆସିଛି। କଟକରୁ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।